ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟ ସୈନିକ ବୋର୍ଡ଼ର OMU ସ୍ୱାକ୍ଷରିତ। ରାଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ଐତିହାସିକ ତଥା ଅଭିନବ ପଦକ୍ଷେପ। ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଏବଂ ରାଜ୍ୟ ସୈନିକ ବୋର୍ଡ଼ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ କୌଣସି ବିଶ୍ୱବିଦ୍ୟାଳୟ ପକ୍ଷରୁ ଦେଶର ବୀର ସୈନିକମାନଙ୍କ ପାଇଁ ଏଭଳି ପ୍ରୟାସ ବୋଲି ପ୍ରଥମ ପ୍ରୟାସ ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି। ଏହି ଚୁକ୍ତିନାମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ମାତୃକାର ସେବା କରି ଅବସର ଗ୍ରହଣ କରିଥିବା ବୀର ଯବାନମାନଙ୍କୁ ପୁନର୍ବାର ଉଚ୍ଚଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା। ଅନେକ ସମୟରେ ସୈନିକମାନେ ଅବସର ପରେ ଘରେ ବସି ରହିଥାନ୍ତି। ଏହି ବୁଝାମଣା ଦ୍ୱାରା ସେମାନଙ୍କୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିବାର ସୁଯୋଗ ମିଳିବ। ଏହି ସାର୍ଟିଫିକେଟ୍ ବଳରେ ସେମାନେ ଅନ୍ୟାନ୍ୟ ଚାକିରି ମଧ୍ୟ ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ। କୁଳପତି ପ୍ରଫେସର ମହାନ୍ତିଙ୍କ କହିବା ଅନୁସାରେ, ଏହି ଯୋଜନା ଦ୍ୱାରା ଉଭୟ ସୈନିକ ଏବଂ ବିଶ୍ୱବିଦ୍ୟାଳୟ ଏହାର ସୁଫଳ ପାଇବେ। ଅବସରପ୍ରାପ୍ତ ସୈନିକମାନଙ୍କର ଶୃଙ୍ଖଳା, ନିଷ୍ଠା ଓ ସମୟାନୁବର୍ତ୍ତିତାକୁ ଦେଖି ବିଶ୍ୱବିଦ୍ୟାଳୟର ସାଧାରଣ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱବିଦ୍ୟାଳୟ ପାଇଁ ଆର୍ଥିକ ପାଣ୍ଠି ବା ରାଜସ୍ୱ ସୃଷ୍ଟି ହୋଇପାରିବ। ଯେଉଁମାନେ ସୀମାରେ ଦେଶର ରକ୍ଷା କରୁଥିଲେ, ସେମାନଙ୍କୁ ସମାଜର ପୁନଃପ୍ରତିଷ୍ଠିତ କରି ବିଶ୍ୱବିଦ୍ୟାଳୟ ଏକ ପ୍ରକାର ଦେଶ ସେବାରେ ନିଜକୁ ନିୟୋଜିତ କରିବ ବୋଲି କୁଳପତି କହିଛନ୍ତି। ସେହିପରି ଅନ୍ୟ କେତେକ ରାଜ୍ୟରେ ଏଭଳି ବ୍ୟବସ୍ଥା ପୂର୍ବରୁ ଥିବାବେଳେ ଓଡ଼ିଶାରେ ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଏମ୍ଏସ୍ସିବି ଏହି ଗୌରବ ହାସଲ କରିଛି। ଏହି ପ୍ରେସମିଟ୍ ସମୟରେ ବିଶ୍ୱବିଦ୍ୟାଳୟର ଅନ୍ୟ ବରିଷ୍ଠ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ଆମେ ଆକ୍ଚୁଆଲି ରାଜ୍ୟ ସୈନିକ ବୋର୍ଡ଼ ସହିତ ଗୋଟେ ଏମ୍ଓୟୁ ଆମର 2 ଦିନ ତଳେ ହେଲା। ସେ ଏମ୍ଓୟୁର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ସୈନିକମାନେ ଦେଶ ସେବା କରିସାରିଲା ପରେ, ରିଟାୟାର୍ଡ଼ ପରେ ଘରେ ବସୁଛନ୍ତି, ସେମାନଙ୍କୁ ଗୋଟିଏ ମାନେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆହେବ ଏବଂ ସେଇ ସେଇ ସୁଯୋଗରେ ସେମାନେ ତାଙ୍କର ଡିଗ୍ରୀ ସାର୍ଟିଫିକେଟ୍ ପାଇବେ। ଡିଗ୍ରୀ ସାର୍ଟିଫିକେଟ୍ ପାଇସାରିଲା ପରେ ସେମାନେ ଅନ୍ୟ ଜବ୍ ପାଇଁ ବି ଏଲିଜିବୁଲ୍ ହେବେ। ଆଣ୍ଡ ସେଥିପାଇଁ ଆମର ଆମେ ଦୁଇ ତିନିଟା ବେନିଫିଟ୍ ପାଇଲୁ। ଗୋଟେ ହେଉଛି ସେମାନଙ୍କର ଯେଉଁ ମାନେ ଯେଉଁ ସିନସିୟରିଟି, ପଙ୍କ୍ଚୁଆଲିଟି ଅଛି, ଆମ ଷ୍ଟୁଡେଣ୍ଟ ମାନେ ଦେଖିବେ ଯେ ସେମାନେ କେତେ ସିନସିୟର, ପଙ୍କ୍ଚୁଆଲ। ନମ୍ବର ଟୁ, ତା ଦ୍ୱାରା ଆମର ୟୁନିଭର୍ସିଟି ଗୋଟେ ମନି ଜେନେରେସନ୍ କରିବ। ଥାର୍ଡ଼ ହେଉଛି, ଆମେ ଆକ୍ଚୁଆଲି ସେମାନଙ୍କୁ ଗୋଟେ ଦେଶ ସେବା ହିସାବରେ କାମ କଲେ। ସୋ this is ଆମର ଗୋଟେ ଆଚିଭମେଣ୍ଟ। ଆମ ଏଇଟା ହେଉଛି ଆମ ଓଡ଼ିଶାରେ ଆମେ ଫାଷ୍ଟ। ଅଲଗା ଷ୍ଟେଟ୍ରେ ହେଇଛି, ଆମେ ଏଇଟା ଓଡ଼ିଶାରେ ଫାଷ୍ଟ। ମାନବ ଧର୍ମ ସେବା ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ, 24 ୟୁନିଟ୍ ରକ୍ତ ସଂଗ୍ରହ। ମୟୂରଭଞ୍ଜର ସର୍ବଶ୍ରେଷ୍ଠ ରକ୍ତଦାତା ଡାକ୍ତର ନିରୋଜ କୁମାର ପୋଥାଳଙ୍କ ଜନ୍ମଦିନ ଅବସରରେ ମାନବ ଧର୍ମ ସେବା ଟ୍ରଷ୍ଟ ପକ୍ଷରୁ ବାରିପଦା ବ୍ଲକ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାରିପଦା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାପାତ୍ର, ଜଗନ୍ନାଥ ସଂସ୍କୃତି ବ୍ୟବସ୍ଥାପକ ଭାଗବତ ପଣ୍ଡା ସହିତ ଅନେକ ରକ୍ତଦାତା, ସମାଜସେବୀ, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଡକ୍ଟର ନିରୋଜ କୁମାର ପ୍ରଧାନ ଏପର୍ଯ୍ୟନ୍ତ 135 ଥର ରକ୍ତଦାନ କରି ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏଭଳି ମାନବିକ ମାନବ ସେବା, ସମାଜ ପ୍ରତି ଅବଦାନକୁ ସମ୍ମାନ ଜଣାଇ ଅନେକ ସମାଜସେବୀ, ରକ୍ତଦାତା ଓ ବାରିପଦା ପୌରପାଳିକାର କର୍ମଚାରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଜଗନ୍ନାଥ ପ୍ରତିମୂର୍ତ୍ତି ତଳେ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ଏହି ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ହଁ, ଭାଗବତ ପଣ୍ଡା, ଜଗନ୍ନାଥ ସଂସ୍କୃତିର ଗବେଷକ। ଆଜିକାର କାର୍ଯ୍ୟକ୍ରମ, ଆଜି ବିଶିଷ୍ଟ ସମାଜସେବୀ ତଥା ନିୟମିତ ରକ୍ତଦାତା ଡକ୍ଟର ନିରୋଜ କୁମାର ପୋଥାଳଙ୍କ 49ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଏକ ବୃହତ୍ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ମାନବ ଧର୍ମ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ବାସ୍ତବିକ ମାନବ ସେବା ହିଁ ମାଧବ ସେବା, ଯାହାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ନିରୋଜ ବାବୁ ଏପର୍ଯ୍ୟନ୍ତ 136ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରି ରେକର୍ଡ଼ ସୃଷ୍ଟି କରିଛନ୍ତି ମୟୂରଭଞ୍ଜରେ। ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଏକ ବୃହତ୍ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ବାସ୍ତବିକ ରକ୍ତଦାନ ହେଉଛି ମହାପୁଣ୍ୟ। ଗୋଟିଏ ଜୀବନକୁ ବଞ୍ଚାଇବା ପାଇଁ ରକ୍ତର ପରମ ଆବଶ୍ୟକତା ଅଛି। ରକ୍ତର ବିକଳ୍ପ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ତର ବିକଳ୍ପ ଏପର୍ଯ୍ୟନ୍ତ ବିଜ୍ଞାନ ସୃଷ୍ଟି କରିପାରି ନାହିଁ। ତେଣୁ ରକ୍ତ ନିହାତି ଦରକାର ଏବଂ ସେ କାର୍ଯ୍ୟ ଯିଏ କରୁଛି ଜୀବନ ବଞ୍ଚାଇବା ପାଇଁ, ତାକୁ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବା ଦରକାର ଆଜିର ଏ ପବିତ୍ର ଦିନରେ।